ओम नमो भगवते वासुदेवाय। अष्टम अध्याय ध्रुव चरित राग कलसा। नमामि अंबिका सुत चरण पंकज सर्वदेवक मध्य जा नाम विघ्नराज। अम्बरीश गिरीश मुद्रर कलेवर किरीट कुंडल कंठे हार मनोहर। तुंग वक्षस्थल दीर्घ सोहे भुज चारी अक्षय अमृत तृण पाशाकुशधारी। ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ। ମୋର ଚିତ୍ତେ ପ୍ରସନ୍ନ ହୁ ଅହେ ଲମ୍ବୋଦର କହେ ଭାଗବତ ବାଣୀ ସଂସାରରେ ସାର। ଭକ୍ତି ଯୋଗ ମଧ୍ୟ ଯେଉ ତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ। ଶପଥ ବରଷ ପୁତ୍ର ଘୋର ତପ କଲା ମାତୃ ସପତ୍ନୀର ବାକ୍ୟ ହରିଙ୍କୁ ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଯାର ଘୋର ତପ ଦେଖି ଭୃଙ୍ଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟ ଭାସେ। ଜନନୀ ସହିତ ଧ୍ରୁବ ଗୋମୟୀ ଆକାଶେ ଦର୍ଶନ ମାତ୍ରେ ତ୍ରିକାଳର ପାପ ନାଶେ। ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମା ଯାର ଭାବ ନ ଲଭନ୍ତି ଇନ୍ଦ୍ରହର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରସନ୍ନ ହୁଅ ମୋତେ ଗଣନାଥ। ପୁଣ୍ୟକ୍ଷେତ୍ର ବନେଶ୍ୱର ସତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି। ଦୁର୍ଗତି ତାରଣ ପୁଣ୍ୟ ଭୀଷ୍ମ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ମୈତ୍ରେୟ ବାଚ ସର୍ବଶାସ୍ତ୍ର ଜାଣି ଯେ କହି ନାନା ମହତେ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନ ହିତେ। ମୈତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି। ପରମହଂସ ବିମାନେ ବୈକୁଣ୍ଠ ଯାନ୍ତେ ବୈଷ୍ଣବ ଅଗ୍ରଣୀ ଶିବ କୁମାର ଗ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୋହି ପ୍ରକାଶିବି ତାହା। ସାବଧାନେ ଦୃଢ଼ ଚିତ୍ତେ କର ଏଥେ ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ। ବିଷ୍ଣୁର ଆଦେଶ ସୃଷ୍ଟି କାଳେ ପଦ୍ମ ଯୋନି ମୈଥୁନ ପ୍ରକାରେ ସେହି ଶିବ ଶକ୍ତି ଘେନି।
নিজ কলে বর ব্রহ্মা পেনি খণ্ড কলে স্বয়ম্ভুব মনুষ্যত রূপা প্রকাশিলে মৈথুন বন্ধেউ পূজা ইলে পুত্র বেহেনি দৃষ্টি অংশ হেতু তিনি কন্যা সঙ্গে ঘেনি প্রিয়ব্রত উত্তান পা নাম আদ্যর সুগুণ স্বরূপ রূপে মোহে তিনি পুর কন্যা এক তহু ব্রজা পতির সম্ভূত যেণু ব্রহ্মা ভিয়াইস अर्जिलाय जगत सृष्टि पूर्वे आन रूपे बेनी सहोदर प्रजावर्ग संचिले से अनेक प्रकार उत्तान पादर से हो इले पत्नी बेनी सुरुचि सुनीति जे सुंदर गुण घेनी सेवेनी पत्नी मध्य सुरुचि सुप्रिया उत्तान पादर चिते तारे बड़ दया ताहार उदरे जेऊ बेनी पुत्र हुए रूप गुण सुंदर रे जगत जन्म हे तार बड़ प्रिय उत्तान पाद राजा भूषण बसन आदि करे तांकु पूजा नृत्य प्रिय वर्ती सेनी मिसे न छाड़ई पत्नी सुत भावे सोगो रव भाव बही सुनीति अप्रियतर सुत ध्रुव नाम रूप गुणे सुंदर मो हित कोटि काम बेनी सुत बेनी धात्री घेनी थांती निहित पितार समीपे दियंती राज सेवा मते एक दिने सुरुचि तम कर धरी नृपति समीपे मिले प्रिय भाव करी उत्तम को कोले देई रहिला अंतरे नृपति सभार मध्य प्रिय भाव भरे एमंत समय धात्री ध्रुव घेनी संगे राजार समीपे प्रेम पुत्र भाव रंगे उत्तम को कोले देखी ध्रुव स्नेह कला पिता कोले बसिबाकू हस्त प्रसारिला ताहा देखी कोप चिते सुरुचि कहई दुर्भागा तनये तो बदने लाज नाही आरोहण करी लोडू नृप सिंहासने जे आसन सुपूजित ए तिनि भुवने पूर्व तप फले देख उत्तम कुमहर नृपबीर्जे पूजिला मोहर उदर ए जे नृप सिंहासने बसिबाकू एक कथा विदित भले जानती त्रिलोक विष्णुरे कठोर तप पूर्वे जे करई तप बले लभे से लहबनर देही जेउ तपे जेते भोग करती जगते कहई बालक पुत्र शुण एक चिते जेउ तपे बसंती जे ए राज आसने कोटि तपे पाइछंती ताहा राजा माने जानिली मु पूर्वे तोर किछि तप नाही तेणु अभागिनी गर्भे उपजिलु तुही एही अनुमाने तोर अल्प पुण्य जाण शुभाशुभ फल माने प्रमाण राजार कुमार पणे ए जन्मे तोहर नाना सुख भोगे तोर नाही अधिकार देख ए कुमार मोर गर्भे जात होई
ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ ନୃପାସନେ ବସିବାକୁ ଚିତ ଯେବେ ତୋର କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର ଏମନ୍ତ ସଭାର ମଧ୍ୟେ ସୁରୁଚି ବଚନ ଶୁଣି ଧ୍ରୁବ ଶୋକ ଚିତେ ହୋଇଲା ମୌନ ଅନ୍ତର୍ଗତେ କମ୍ପଇତା ହାର ନିଜ ଦେହି ଅଧୋମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ ଅନୁଚିତେ ଉଚିତ ନ କହେ ନୃପମଣି ସଭା ମଧ୍ୟେ ଶୁଣିছে ସୁରୁଚି ଗର୍ଭବାଣୀ ତାହାର ଗୌରବ ଯେଜ ଧୃତ ଜିତ ହୋଇ ସଭା ମଧ୍ୟେ ଏକ ବାକ୍ୟ ନ ପାରଇ କହି ଏମନ୍ତେ ନୃପତି ଶୁଣ ଦେଖି ଧ୍ରୁବ ମନେ ଧାତ୍ରୀ ସଙ୍ଗେ ନୃପ ଶୁନୁ ଗମିଲେ ଭୁବନେ ମାର୍ଗେ ଚାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ ସର୍ପ ପ୍ରାୟ ପୁଣ ପୁଣ ଛାଡ଼ଇ ନିଶ୍ୱାସ ମାତାର ସନ୍ନିଧେ ଧ୍ରୁବ ନିଜ ପୁରେ ଯାଇ ଅଶ୍ରୁ ବହେ ଲୋଚନୁ କମ୍ପଇ ନିଜ ଦେହି ଅଶ୍ରୁ କଣ୍ଠ କୁଣ୍ଠିତ ବଚନ ଗଦ ନ ସ୍ଫୁରଇ ବାକ୍ୟ ମୁଖୁ ଦୁଃଖ ମନେ ଖେଦ ଏମନ୍ତ ପୁତ୍ର ବଦନ ସୁନୀତିୟ ନାହିଁ ଛନ୍ନ ଚିତେ ପଚାରିଲେ ଧାତ୍ରୀ ମୁଖ ଚାହିଁ ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ କିମ୍ବା ଏ ରୋଦନ କରେ ଅତି ମନସ୍ତାପେ ମାତାର ବଚନ ଶୁଣି ନୃପତି ନନ୍ଦନ ଊର୍ଦ୍ଧ୍ୱ ମୁଖେ ଚାହିଁ କହେ ବିକଳ ବଚନ ଜନନୀ ଜାଣିଲେ ପୁତ୍ର ଅପମାନ ପାଇ ପିତାର ସମୀପେ କିବା ଅପମାନ ବହି ମୁଖ ଲକ୍ଷ୍ମୀ ହାରତ ନଦୀ ସେ ସୁନ୍ଦର ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର ବେନି କରେ ଆକର୍ଷି ପୁତ୍ରକୁ କୋଳେ ଧରି ମୂର୍ଧନି ଆଘ୍ରାଣ କରି ନିଶ୍ୱାସ ସଂହାରି ଅତି ମ୍ଳାନ ମୁଖ ଦେଖି ପୂର୍ଣ୍ଣ ପୂର୍ଣ୍ଣ କୋଳେ ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ ମୁଖେ ଜଳ ସିଞ୍ଚି ଯେ ସେବ ଦନୁ ପୋଛ ଲୁହ କିମ୍ପା ତୁ ରୋଦନ କରୁ ବେଗେ ବଶ୍ଚ କହ ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର ସ୍ୱଭାବେ ସୁନ୍ଦର ଗୁଣ ନୀତି ମନୋହର ତୋତେ ଶୋକ ଦେବାକୁ କେ ଅଛଇ ଜଗତେ କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ ନିଶ୍ୱାସ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣ ମନେ ଶୁଣ ଗୋ ଜନନୀ କହୁ ତୋହର ଗ୍ରହତେ ରାଜା ମହାଦେଇ ତୁମ୍ଭେ ବୁଲାଅ କେମନ୍ତେ ସୁରୁଚି ପ୍ରାୟ ତୁମ୍ଭକୁ ଜାଣନ୍ତି ଜଗତେ ସେ ରାଜାରେ ପ୍ରିୟା ତୁମ୍ଭେ ଦୁର୍ଭାଗୀ କେମନ୍ତେ କେଉଁ ମତେ ଉତ୍ତମ ବୋଲାଅ ତାର ପୁଅ ମୁଁ ଅଧର୍ମ ମାତା ସତ ମୋତେ କହ ନୃପ ସିଂହାସନେ ବସି ବାକୁ ବେନି ଭାଇ ସେ କିମ୍ପା ହୋଇଲା ଯୋଗ୍ୟ ମୋତେ ଭୋଗ ନାହିଁ ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ ତୋର ପୁଅ ହୋଇ ମୋହି ଅଧମ କେମନ୍ତେ ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା
उत्तम उत्तम सुख केमते पाइला एमत पुत्र वचन शुणी न शुणीति पुत्रर विचार प्रश्ने दृढ़तर मति स्तबधे रही निश्वास छाड़े धीरे धीरे शिशु को शांति अर्थे कहई मधुरे स्वभावे राजनीति से कहे पुत्र चाही कही विष कल मनु दुख छाड़ तू ही जानिली नृप समीपे अपमान कथा शुण रे साधु नंदन छाड़ी मनु व्यथा तू जेते कहिलु बाबू ए सत्य प्रत्यक्षे सुरुचि वचन शुणी नृपवर पक्षे सुरुचि सौभागी सही राजपाट राणी सर्वराज्य पत्नी कऊ परे शिरोमणि जन्मांतरे जेहु झेय नेक तप कला तप बळे स्वामीर से सुहागी होइला जानिली निश्चय मोर पूर्व तप नाही से फले दुर्भागी मुही राजपत्नी होई पूर्वे तोर भाई सेऊ तम तप कला तप बळे नृप सिंहा सनरे बसिला सुरुचि सुभागी तप बळे राजराणी सर्वपत्नी मध्ये सेवो लाइष्ट राणी उत्तम उत्तम पुत्र पुण्यता उदर जन्मिला उत्तम सिंहा सने अधिकार शुण हे कुमार मणि स्थिर करी मन सावधान होई शुण मोहर वचन जेबा भाग्य पुनर्जन्मे नाना तप करी नाना रूपे भोग भुंजे नाना देह धरी चंद्र ज्योति पाट छत्र चामर समेत नृप सिंहासने बसे वाद्यनाद गीते सिंदूरे मंडित शिर राजवृंद मेले मनोगामी तुरंगम चतुरंग बले अनादि व्याधि जीवने जय शीत सीमा उत्तम सुजने तार सुचित महिमा शुभ राज्य राजपद लभे अकंटक राज्य जस गुणे पुरे इह परलोक हरिहर चरण से बई नृत्व नृत्व दुखी जन करे दया बहे हृदगत निर्मल पवित्र ज्ञान निर्तोजार चिते सर्वशास्त्र अभ्यासक रई शुद्ध चिते रिपुराज वर्ग सत्य जय सत्य गुणे मति कारुण्य संपन्न दृष्टि वाणी सुधाकृति सर्वदा निश्चले सदा गुरुपादे भक्ति सर्वदा सुख जे जात संजोगरे शक्ति उपासना मन रुचि अभय वचन सभा मध्य सुपंडित अति दिव्य विद्यमान प्रजांत तारण मध्य अति वीरपण इह परलोके हुए सुजस स्मरण बंधु वर्गे धीरपणे अनुव्रत रहे वाण्यंजी चतुर भाव वाक्य मन मोहे जोषित प्रयोग मृदु वचन भाषित ब्राह्मण विषये चित भजे
বিনীত স্বধর্মে জীবনে পোষে নিজ বৃত্তি রহি বৃদ্ধঙ্কর ভাবে সে স্বাস্তিকে মন দেই ভাগীরথী তীরে বাস সুতীর্থে মରଣ অর্থী ভোগী গণে মুখ্য অতিথি দর্শন বন্ধুজন তুলে ভোগ করে সমতুলে দান দক্ষে দিবস যা হার যাই ভলে নিজ বিদ্যা ব্যসনে তৈ নিরন্তরে নৃত্য সেবা করে তাত জননী পয়রে যশ ধর্ম নিরন্তরে সঞ্চে ধন প্রায়ে স্বর্গ অপবর্গ বুদ্ধি সর্বগুণ বহে নৃত্য মিলে সাধু সঙ্গ মিত্র সর্বভূতে ইতিহাস পুরাণাদি শুনে শুদ্ধ চিতে বিপদর কালে ধীর চিত হই রহে সম্পদ আগমে ধীর গাত্রে বুদ্ধি বহে বিদ্যা পঢ়ি গভীর সাগর প্রায় রহে পাত্রে দান সম্পদেউ দাস ভাব বহে যশ ধর্ম সঞ্চিবারে নৃত্য করে মতি স্বর্গ মোক্ষ শুদ্ধ ফল স্বভাব যে কীর্তি সাধু সঙ্গ মেলে দৃঢ় নৃত্য করে আশা পিতৃমাতৃ প্রায় জীব যেবে করে বাঞ্ছা ইতিহাস বাণী যেহু পুরাণ শ্রবণে উৎকণ্ঠ স্বভাব নৃত্য বহে অনুক্ষণে বিপদ আগমে যে পণে বঞ্চে দিন সম্পদর কালে ভাসে মধুর বচন গভীর বচন কহে বচন বিকাশে উত্তম উদার বুদ্ধি প্রায় উপদেশে সম্বন্ধ মহত যে শরীরে ধরই এতে গুণ বহে যার পূর্ব ভাগ্য থাই এণু পূর্বে তোহর মোহর তপ নাহি এ জন্মে লোড়িলে পুত্র পাইবা তা কাহি মান অপমান যে ফଳଇ কর্ম বଳେ ଏହା ଜାଣି ପ୍ରାଣୀ ଚିତ ନ ରହେ ନିଶ୍ଚଳେ ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ ବିଧାତାର ବଳେ କର୍ମ ଅନ୍ୟଥା ନୁହଇ ଏଣୁ ତୁ ନ କରି ଶୋକ କର୍ମକୁ ଆଦର ମୋହର ବଚନେ ପୁତ୍ର କୁପତୁ ସହର ଏମନ୍ତ ମାତାର ବାକ୍ୟ ସାବଧାନେ ଶୁଣି ଧ୍ରୁବ ହିଁ ପଣ୍ଡିତ ବାକ୍ୟ ମନେ ମନେ ଗୁଣି ଜନନୀ ବଦନ ଚାହିଁ ବେନି କର ଯୋଡ଼ି କହେ ସୁପ୍ରମୋଦ ବାକ୍ୟ ମାତା ପାଦେ ପଡ଼ି ଧ୍ରୁବ ଉବାଚ କହଇ ମଧୁର ବାଣୀ ଜନନୀ ଗୋ ଶୁଣ ମୋତେ ତୁ ବାଳକ ପ୍ରାୟ କେବେ ହେନ ମଣ ପବିତ୍ର ମନୁ ବଂଶରେ ଜନ୍ମ ଯେ ମୋହର ଉତ୍ତାନ ପାଦର ବେର୍ଜ ତୋହର ଉଦର ତୁଜେ ବୋଲୁ ତପେ ସର୍ବ ସମ୍ପଦ କାରଣ ତେଣୁ କହୁଅଛି ତୁହି ସ୍ଥିର ମନେ ଶୁଣ ସଂସାର ଦୁର୍ଲଭ ପଦ ଯଦି ତପେ ପାଇ ନିଗମ ଦୁର୍ଗମ ବନେ ସାଧିବଇ ମୋହି ଏକମାତ୍ର ଆଜ୍ଞା ମୋତେ ଦିଅ ଶୁଦ୍ଧ ଚିତେ ଆଶୀର୍ବାଦ ଦିଅ ତପ ସାଧଇ ଯେ ମନ୍ତେ ଏମନ୍ତ ନିଷ୍ଠାର ବାଣୀ ଶୁଣି ପୁତ୍ର ମୁଖେ ସୁନୀତି କପଳେ କର ଦେଇ ମନ ଦୁଃଖେ ଏମନ୍ତେ ଧ୍ରୁବର ବାଣୀ ଦୃଢ଼ ଶୁଣି ମାତା ପୁତ୍ର ମୁଖ ଚାହିଁ ମନେ
କଲା ଗୁରୁ ଚିନ୍ତା। ବୋଲଇ ମୋହର ଗର୍ଭୁ ଜାତ ଏ କୁମାର। ରାଜାର ଆତ୍ମା ସମ୍ଭୂତେ ତେଜେ ପରଖର। କ୍ଷତ୍ରିୟ ସ୍ୱଭାବ ବହେ ଦୁର୍ଗମଞ୍ଚରିତ। ତପବଳ ଶ୍ରବଣେନ୍ଦ୍ର ବିଲା ଅନ୍ତର୍ଗତ। ତେଜ ବିରାଜଇ ଦେହେ ତପନ ପରାଏ। ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ। ଏ କେବେହେଁ ନ ରହିବ ମୋହର ବଚନେ। ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ। ତାହାର ସୁନ୍ଦର ମୁଖ ନ ଦେଖି ସମ୍ମୁଖେ। ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ। କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି। ଦୁର୍ଗମ ସଙ୍କଟୁ ଏବେ କେମନ୍ତେ ବଞ୍ଚିବି। ଏମନ୍ତ ବିଚାରି ସେ ପୁତ୍ରଙ୍କ ମୁଖ ଚାହିଁ। କହଇ ସୁନୀତି ମନ ଦୁଃଖେ ଖେଦ ବହି। ଶୁଣ ପୁତ୍ର ସାବଧାନେ ମୋହର ବଚନ। କେବଳ ଅଟୁ ତୁ ପୁତ୍ର ରାଜାର ନନ୍ଦନ। ତୋତେ ଆଜ୍ଞା ଦେବାରେ ମୋହର ଶକ୍ତି ନାହିଁ। ତୁ ତ ସପ୍ତବର୍ଷ ସୁକୁମାର ତୋର ଦେହି। ତଥାପି କହିବି ଶୁଣ ସାବଧାନ ଚିତ୍ତେ। ରାଜାର ଭୁବନେ ଅଛି ସପତ୍ନୀ ଆୟତେ। ତାର ବାଲ୍ୟ ନିର୍ଘାତେ ମୋହର ଚିତ୍ତ ଦହେ। ତାର ବାକ୍ୟ ନିର୍ଘାତେ ମୋହର ଚିତ୍ତ ଦହେ। ଗିରିରୁ ସ୍ରବିଲା ପ୍ରାୟ ଅଶ୍ରୁଧାରା ବହେ। ଏବେ ତୋର ବନଗତି ଶୁଣି ମୋର ମନ। ଅଧିକେ ସ୍ରବଇ ଯେ ଲୋତକ ମୋ ନୟନ। ନଦୀ ପ୍ରାୟ ବହେ ବାରି କେବେହେଁ ନ ରହେ। କହ ପୁତ୍ର ଏବେ ମୁଁ କି କରିବି ଉପାଏ। ସ୍ୱଭାବେ ମୁଁ ଏକ ପୁତ୍ରୀ ରାଜାର ଭବନେ। ପ୍ରାଣ ଦେହ ଧରଇ ତୋହର ଦରଶନେ। ମୋହର ତୁ ଅନ୍ଧ ଯଷ୍ଟି ତୋର ପଛେ ଥାଇ। ବାଡ଼ି ହସ୍ତୁ ଗଲେ ଅନ୍ଧ କେମନ୍ତେ ବଞ୍ଚଇ। ପୁତ୍ର ଜନ୍ମ ନୋହିଲାରୁ ମୋର ମନେ ବ୍ୟଥା। ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା। କୁଛୁ ଚନ୍ଦ୍ରାୟଣ ଉପାସୀନ ବ୍ରତ କଲି। ସେ ତପ ସାଧନ୍ତେ ପୁତ୍ର ତୋତେ ମୁଁ ପାଇଲି। ତୋର ମୁଖ ଚନ୍ଦ୍ରୋଦୟ ଦେଖି ମୋର ମନ। ସମୁଦ୍ରେ ତରଙ୍ଗ ପ୍ରାୟ ଉଲ୍ଲୋଳ ନୟନ। ଆନନ୍ଦେ ପୟ ଯେ ପୁରେ ମୋର ବେନି ସ୍ତନ। ଗଳିତ ହୁଅଇ ଦେଖି ତୋହର ବଦନ। ତୋର ମୁଖ ନ ଦେଖି ମୋହର ଅଙ୍ଗ ତାପେ। ତକ୍ଷଣେ ଶୀତଳ ହୁଏ ମିଳିଲେ ସମୀପେ। ମୋହର ହୃଦରେ ତୁ ନିଦ୍ରିତ ସ୍ତନ୍ୟପାନେ। ବସ୍ତ୍ର ଆରୋହଣ ଦୁଗ୍ଧ ବୋଧିତ ବଦନେ। ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେତେ। ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେବେ। ସପତ୍ନୀର ବାକ୍ୟ ତାପ ହୃଦରେ ନ ବାଧେ। ବିଳମ୍ବ ତୋହର ନିଦ୍ରା ଦେଖି ମୋର ଚିତ୍ତ। ପଦ୍ମ ଯେହ୍ନେ ଚାହୁଁଥାଇ ସୂର୍ଯ୍ୟର ଉଦିତ। ବାଳକଙ୍କ ସଙ୍ଗେ କ୍ରୀଡ଼ା କରିବାର ଅର୍ଥେ। ଗୃହରୁ ବାହାରି ହୋଇ ମିଳୁ ଯେବେ ପଥେ। ତୋହର ବିଳମ୍ବେ ହୃଦେ ବେନି ସ୍ତନ ମୋର। ଉନ୍ମୁଖେ ଝରଇ ଯେହ୍ନେ ମେଘ ଜଳଧାର।
ତୁମର ତପସ୍ୟା ଅର୍ଥେ ଯେବେ ଯିବୁ ହଟେ ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠ ତଟେ ଅତି ତାପେ ତାପିବି ଯେ ତୋହର ଗମନେ ଏକାନ୍ତ କୁମର ମଣି ଜନନୀ ବଚନେ ବିଷ୍ଣୁର ପୟରେ ହୃଦେ କରି ନମସ୍କାର ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର ଜନନୀର ମନ ଯେ ପୁତ୍ରର ପଛେ ଗଲା ଚଳନ୍ତେ ରାଜାର ପୁରେ କେହି ନ ଦେଖିଲା ବାଳକ ବାଳ ଆଦିତ୍ୟ ପ୍ରାୟ ପଥେ ଯାନ୍ତେ ଅନୁକୂଳ ପବନ ବହିଲା ଅକସ୍ମାତେ ପବନେ ଚଳିତ ବନ ଲତା ତରୁଗଣ ହସ୍ତ ପ୍ରସାରିଲା ପ୍ରାୟ କରନ୍ତି କଲ୍ୟାଣ କାନନେ ପଶିଲା ଧ୍ରୁବ ଗୋବିନ୍ଦ ସୁମରି ଜନନୀ ଚରଣ ବେନି ହୃଦଗତେ ଧରି ଭୂମି କିୟ ନାଇଁ ଯେ ଅନେକ ଦୂର ଗଲା ଗହନ କାନନ ରାଜ ପଥ ନ ଜାଣିଲା ନଭ କ୍ଷୀଣ ତୃଷିତ ବାଧିତ ଦୁଃଖ ମନେ ବୃକ୍ଷ ମୂଳେ ବସିଲା ଦ୍ୱିତୀୟ ଅବସାନେ ବାଳକ ଭାବଇ ମନେ ଦଶ ଦିଗ ଚାହିଁ କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ ବେନି ଚକ୍ଷୁ ବୁଝି ସେ କୃଷ୍ଣଙ୍କୁ ସୁମରଇ ବଣ ଜନ୍ତୁ ଭୟେ ଧ୍ରୁବ ପୁଣି ହିଅ ନାହିଁ ତାର ପୂର୍ବ ତପ ବଳେ ସେ ଘୋର କାନନେ ସାୟଂକାଳେ ସମୀପେ ମିଳିଲେ ମୁନିମାନେ ପର୍ବତ କାନନେ ଦ୍ରୁମ ଜଳ ଅଗ୍ନି ପଥେ ବାଳ ବୃଦ୍ଧ ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତେ ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁସ୍ତରୁ ତରନ୍ତି ଭାଗ୍ୟହୀନେ ଗୃହେ ଯତ୍ନ କରନ୍ତେ ମରନ୍ତି ଦେଖ ତାର ଭାଗ୍ୟ ବଳ ସପ୍ତ ଋଷି ଗଣେ ସମୀପେ ମିଳିଲେ ଆସି ଭୟଙ୍କର ବନେ ରାଜାର କୁମର ବା କାହିଁ ବନବାସ ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ ଏଣୁ ନିଜ କର୍ମକୁ କରିବ ନମସ୍କାର ଯାହାର ଉପରେ ନାହିଁ ପ୍ରଭୁ ଅଧିକାର ଯାହାର ଯେ ଶୁଭାଶୁଭ ପୁଣ୍ୟ ଫଳ ଥାଇ ମନେ ନ କଳ୍ପିଲେ ଅକସ୍ମାତେ ସେ ମିଳଇ ଭବିଷ୍ୟତ ଉଜୁ ବନ୍ଧେ କରି ଆକର୍ଷଣ ନାନା ସ୍ଥାନେ କରୁଥାଇ ଭବିଷ୍ୟ କାରଣ ଶରୀର ସମ୍ପଦ ବିତ ବିବିଧ ଚେଷ୍ଟିତ ତେଜ ବଳ ଉଦ୍ୟମ ସେ ସହାୟ ପ୍ରମଥ ପୁଣ୍ୟ ବଳ ଥିଲେ ସେ ସମସ୍ତ ଫଳ ପାଇ ପୂର୍ବେ ନର୍ଜିଲେ ଲାଭ ଲପାଇଟି କାହିଁ ଚକ୍ଷୁ ମଳି ଚାହାନ୍ତେ ଦେଖିଲା ମୁନିଗଣ ତେଜ ବିରାଜଇ ଯେହ୍ନେ ସୂର୍ଯ୍ୟର କିରଣ ଭାଗ୍ୟଜାତ ଆକ୍ରୋଶେ ମିଳିଲେ ସର୍ବମୁନି ଲଲାଟେ ତିଳକ ଦଣ୍ଡ ପ୍ରଭା କରେ ଘେନି କୃଷ୍ଣାଞ୍ଜିନ ପରିଧାନ ପବିତ୍ର ଉତ୍ତରୀ ଉନ୍ମିଳ ଲୋଚନ ଅକ୍ଷ ସୂତ୍ର ଦଣ୍ଡଧାରୀ ଆକସ୍ମାତେ ମିଳିଲେ ଅଗାଧ କ୍ଷୀର ନିଧି ଆଦି ମାତା ଜାଣି ଜ୍ଞାନ ଗୁଣେ ଯେ ପ୍ରସିଦ୍ଧି ଅମୃତ ବଚନ କିବ ଦନେ ବରସନ୍ତି କ୍ଷୀର ନିଧି ମଧ୍ୟରେ ରାସ ପ୍ରାୟ ସେ ଦିଶନ୍ତି ଏମନ୍ତ ମୁନି କି ଧ୍ରୁବ ସନ୍ନିଧିରେ ଦେଖି ସମ୍ଭ୍ରମ ଚିତେ ଉଠିଲା
आसन उपेक्षी कपाळे कर संपुट देई दृढ़ मने मुनि की प्रणाम कला हरस बदने आनंदे मुनि पादे ध्रुव कर जोड़ी कहई कोमल बाणी विनय आचरी उत्तान पाद बेर्जरे सुनीति उदरे शरीर बहिली मोहि ए घोर संसारे ध्रुव नाम बोलई ध्रुव नाम मोहर निर्मल मानसे मोहि मंदिरु बाहार अनाथ होई मिलिली ए घोर कानने सनाथ होइली एबे तुम्भ दर्शने निराश शरीर मोर एणे कार्य नाही वंचित होइली नृप सिंहासने मोहि पूर्वे कोटि जन्मे मुन कली तपरासी एबे कली चित नृप सिंहासने बसी एणु मुनिराश चिते पशिली बनस्ते स्थिर भावे मन मन रहे अंतर्गते एमते ध्रुवर बाणी शुणी मुनि गणे तार मुख चाहि से करंती जणे जणे तार मुख चाहि से कहंती जणे जणे स्वभावे मथुरा कृति देखिता बदन सुधारु अधिक कहे मधुर वचन अति दया चिते बसी ध्रुवर समीपे दया चिते मुनि बोलांती एके एके ऋषिरु बाच आहे बाल विशालाक्ष महिराज सूत विचारी न पारिलु तो हर अंतर्गत निवेदन कारण भर आगे कह तोर वाक्य आंभ कुही लागिला संदेह स्वभावे बालक तोर अर्थ चिंता नाही राजपुरे जननीर संगे थाउ तुही अधिव्याधि न देखु तू न देखु तोहर शरीरे अबे निवेद्य कारण कह आंभर आगरे जुबा काले भोग जेबे न पांती नरे स्वभावे वैराग्य जन्म हुई शरीरे सप्तदीप मध्य ऋतु कुमार स्वभावे कि कारणे कानने पशिलु बाल भावे जोबानुहु वृद्धनुहु व्याधि देहे नाही बाल काले अरण्य पशिलु काहि पाई एमंत प्रकारे शुणी मुनिक वचन गद गद वाक्य कहे नृपति नंदन शुण हे सकल ब्रह्म मुनिगण धीरे निवेद्य कारण कहे तुम्भर छामुरे राजसेवा अर्थे मते जननी पेशिला मोर धात्री पिता आगे नेई बसाइला पितांक चरणे मुहि नमस्कार करी उभा होई अछि मुधा त्रिर वस्त्र धरी मोर भाई उत्तम को देखी पिता कोले मुहि धरिबाकु जाई धइली अंचले ताहा देखिण सुरुचि मो माता सपत्नी अनेक भर्सना कला सौतुणी घेनी आपणा पुत्र को कला उत्तम स्वभावे अनेक निंदिला मोते निंदित प्रस्तावे अभागिनी गर्भु हेला जन्म तोहर देख अति भाग्यवंत मोहर कुमार ए गर्भे जन्मिले नृप सिंहासन पाई मोर गर्भे किंपा जन्मी न लभिलु तुही तोहर मातार पूर्वे किछि पुण्य नाही
ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ। ଦୁର୍ଭାଗୀର ପୁତ୍ର ହୋଇ ନୃପସିଂହାସନେ ତୋର ପୁଣ୍ୟ ନାହିଁ ଏବେ ବସିବୁ କେଶନେ। ଏମନ୍ତ ପ୍ରକାରେ ମୋର ମାତା ନିନ୍ଦା କଲା ଧିକ ଧିକ ଜନ୍ମ ବୋଲି ବହୁ ଝିଙ୍ଗାସିଲା। ମୁଁ କାନ୍ଦି କହିଲି ନିଜ ଜନନୀ ଅଗ୍ରତେ ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ। ବୋଇଲେ ସଂସାରେ ସାର ତପସ୍ୟା କରିଣ ଉଚ୍ଚ ନିଚ ମଧ୍ୟେ ଦେଖ ସଂସାର ଧାରଣ। ନୃପସିଂହାସନେ ଯେବେ ବାଞ୍ଛା ଅଛି ତୋର ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ଏମନ୍ତ ଜନନୀ ମୁଖୁ ଉପଦେଶ ପାଇ ତପସାଧେ ଘୋର ବନେ ପ୍ରବେଶ ହେଲଇଁ। ନିବେଦନ କାରଣ କହିଲି ତୁମ୍ଭ ଆଗେ ବସି ପଶି ବନେ ଭାଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତ ଧ୍ରୁବର ବାକ୍ୟ ମୁନିଗଣ ଶୁଣି ଅନ୍ୟନରେ ଚାହିଁ ସେ କହନ୍ତି ମନେ ଗୁଣି। ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁସ୍ତର ପୁଣି ଧ୍ରୁବ ମୁଖ ଚାହିଁ କହନ୍ତି ମଧୁର। ଆମ୍ଭର କି ସାଧ୍ୟ କର୍ମ ତୋର ଉପକାର ନିର୍ଣ୍ଣୟ କରିଣ କହ ଆମ୍ଭର ଆଗର। ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ ଭ୍ରାନ୍ତି ଛାଡ଼ି କରି କହ ଆମ୍ଭର ଅଗ୍ରତେ। ଶୁଣି ଭାବ ମୁନି ଜନେ ମୋର ମନୋରଥ ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପସିଂହାସନେ ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମ୍ଭେ ମୋତେ ସାହା ହୁଅ ଏ ଘୋର କାନନେ ଉପଦେଶେ କୁହ ମୁନି ନିସ୍ତାରେ ଯେ ଶନେ। ଶରୀର ବାଳକ ମୋର ବୁଦ୍ଧି ବାଳ ନୁହେଁ କହିଲି ତୁମ୍ଭର ଆଗେ ଚିତ୍ତର ନିର୍ଣ୍ଣୟେ। ମୋର ମନ କହେ ତୁମ୍ଭେ ଶୁଣ ମୁନି ଗଣେ ଯେବେ ଅଭିମାନେ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନୁହଁଇ। ତ୍ରିଲୋକ ଉପରେ ସର୍ବ ବନ୍ଦିତ ଯେ ସ୍ଥାନ ତହିଁ ବସିବି ନିଶ୍ଚିନ୍ତେ କଳ୍ପଇ ମୋ ମନ। ମୋର ପିତୃ ପିତାମହ ଯାହା ନ ପାଇଲେ କଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ବସିବଇ ମୁହିଁ ତହିଁର ଉପାୟ ମୋତେ କହ ଭାବ ବହି। ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନ ଶୁଣି ସର୍ବ ମୁନି ଗଣେ ଅନ୍ୟନରେ ମିଳି ସେ କହନ୍ତି ତୋ ସମନେ। ମରିଚି ଉବାଚ ଶୁଣ ହୋ ନୃପନନ୍ଦନ କହୁ ତୋର ଆଗେ ଯେ ସର୍ବ ବେଦ ପୁରାଣ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣେ ସେବା ଯେ କରେ ନିଶ୍ଚୟ ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ବର ଅନୁଭବେ ସହରେ ବିଷ୍ଣୁର ପ୍ରସନ୍ନେ ଭୋଗ ପୁଞ୍ଜ ନିରନ୍ତରେ। ଅତ୍ରିରୁବାଚ ଅତ୍ରି କହେ ଶୁଣ ବାବୁ ସୁନୀତି କୁମାର ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ନାରାୟଣ ପ୍ରଭୁ ଯାହାକୁ ତୋଷ ହୋଇ
ମନର ବାଞ୍ଛାରୁ ସେ ଅଧିକେ ଫଳ ପାଇ। ଅକ୍ଷୟ ସ୍ଥାନରେ ତୁହ ପାଅ ଅଧିକାର, ବିଘ୍ନ କରି ନ ପାରନ୍ତି ଶିବ ସିଦ୍ଧ ସୁର। ଏ ସତ୍ୟ ବଚନ ମୋର କର ହରି ଧ୍ୟାନ, ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ। ଅଙ୍ଗିରା କହନ୍ତି ଶୁଣ ନୃପତି କୁମହର, ଭାବେଣ ଗୋବିନ୍ଦଙ୍କ ଚରଣେ ଆଶ୍ରୟ କର। ବିଶ୍ୱ ବାହ୍ୟାଭ୍ୟନ୍ତରରେ ଯାହାର ନିବାସ, ଆତ୍ମା ରୂପେ ସର୍ବଭୂତେ ଯାହାର ଆବଶ। ଅଗ୍ରସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋର, ସର୍ବଭାବେ ବିଷ୍ଣୁ ଚରଣେ ଆଶ୍ରୟ କର। ପୁଲହ ଉବାଚ। ପରଂ ବ୍ରହ୍ମ ପରଂ ଧାମ ପରାପର ନାହିଁ, ବିଶ୍ୱ ବାହ୍ୟ ଅଭ୍ୟନ୍ତରେ ଯାର ବିଶ୍ୱ ଦେହି। ସେ ହରି ଚରଣେ ଆଶ୍ରୟ କର ଦୃଢ଼ ଚିତ୍ତେ, ତୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ ଯେ ମନ୍ତେ। କ୍ରତୁର୍ ଉବାଚ। କ୍ରତୁ କହେ ଶୁଣ ବୀର ମୋହର ବଚନ, ଯେ ଯଜ୍ଞ ପୁରୁଷ ଭୁଞ୍ଜେ ଏ ତିନି ଭୁବନ। ତାହାର ପ୍ରସନ୍ନେ ସେ ଦୁର୍ଲଭ ଲଭେ ପ୍ରାଣୀ, ମୁଁ ଏହା ଜାଣଇ ସର୍ବ ଶାସ୍ତ୍ର ପରିମାଣି। ପୌଲସ୍ତ୍ୟ ଉବାଚ। ପୌଲସ୍ତ୍ୟ କହନ୍ତି ଧ୍ରୁବ ଶୁଣ ଏକ ଚିତ୍ତେ, ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେ ମନ୍ତେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରୟ କର, ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବଶିଷ୍ଠ ଉବାଚ। ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ, ତପ ବଳେ ବାସୁଦେବ କର ଦୃଢ଼ ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର, ତାହାର ପ୍ରସନ୍ନେ କି ଦୁର୍ଲଭ ଗୋଚର। ଧ୍ରୁବ ଉବାଚ। ଶୁଣିବେନି କର ଧ୍ରୁବ ଶିରେ ଦେଇ ତୋହ ସେ, ପୂର୍ଣ୍ଣ ପୂର୍ଣ୍ଣ ପ୍ରଣମିଲା ଭକ୍ତିର ବିଶ୍ୱାସେ। ତୁମ୍ଭ ଉପଦେଶେ ଯେବେ ହରିଙ୍କୁ ଭଜିବି, ଉପାୟ କହିବା ମୋତେ କେମନ୍ତେ ପାଇବି। ସାଂଖ୍ୟ ଯୋଗେ କିବା ଜପ ତପ ମନ୍ତ୍ର ଧ୍ୟାନେ, ପ୍ରାଣାୟାମ ବଳେ କିବା ନିଶ୍ଚଳ ଆସନେ। କେମନ୍ତେ ପାଇବି ଅଳ୍ପ ଦିନେ ତପ କରି, ସ୍ୱଭାବେ ବାଳକ ମୋହି ଦୁଃଖୀ ଦୁରାଚାରୀ। ଯେ ଆରାଧନେ ଭଜିବି ହରିଙ୍କ ଚରଣ, ପ୍ରସନ୍ନ ବଦନେ ମୋତେ କୁହ ମୁନିଗଣ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି, ସପ୍ତ ଋଷିଗଣେ ଏକ ଚିତ୍ତେ ପରିମାଣି। ଋଷୟ ଉଚୁ। କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର, ଯେଉଁ ଆରାଧନେ ଭବୁ ନିସ୍ତରନ୍ତି ନର। ପ୍ରତ୍ୟାହାର ବିଷୟ ବଳେ ସେ ଇନ୍ଦ୍ରିଗଣ, ବାହାର ଭିତରେ ମନେ କରନ୍ତି ଗମନ। ଇନ୍ଦ୍ରିଙ୍କ ବିଷୟ ମନ ନିଶ୍ଚଳେ ନିରୋଧୀ, ଗୁରୁ ବାକ୍ୟ ସାଧନ ବିଧାନ ଏ ପ୍ରସିଦ୍ଧି। ଜାଗ୍ରତ ସ୍ୱପ୍ନ ମଧ୍ୟେ ତୁରୀୟ ଭୂମି ସ୍ଥାନେ, ପଞ୍ଚ ପ୍ରାଣ ନିରୋଧନ କର ତତ୍ତ୍ୱଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗଗନ ଯେ ସନେ, ସେହି ଭାବେ ସର୍ବ ଘଟେ ଦେଖି ଦିବ୍ୟ ଜ୍ଞାନେ। ନାଭି ଚକ୍ର ଊର୍ଦ୍ଧ୍ୱେ ଦେଖ ଦଶହିଁ ଅଙ୍ଗୁଳେ, ପୀତବର୍ଣ୍ଣ ପ୍ରାୟ ଦିଶେ ହୃଦୟ କମଳେ।
ଦ୍ୱାଦଶ ପାଖୁଡ଼ା ମଧ୍ୟେ ଷଡ଼ଯେ କେଶର ଅଗ୍ନିଚନ୍ଦ୍ର ସୂର୍ଯ୍ୟ ଦିଶେ ମଣ୍ଡଳ ଆକାର ତାର ମଧ୍ୟେ ଧ୍ୟାନ କରି ଚିତ୍ତ ଦିବ୍ୟ ରୂପ ସର୍ବଭୂତାଶ୍ରୟ ଯେ ପୁରୁଷୋତ୍ତମ କଳ୍ପ ସେହି ସ୍ଥାନେ ବସତୁଆ ସନ ଦୃଢ଼ କରି ନାରାୟଣ ମନ୍ତ୍ର ଯେ ଜପତୁ ହୃଦେ ଧରି ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟଂଭୁବ ମହନୁ ସୃଷ୍ଟି ହେତୁ ସାଧ୍ୟ କଲା ବ୍ରହ୍ମା ନିଜ ତନୁ ସାଧୁ ଜନେ ଏହି ଭାବେ କର ଦୃଢ଼ ଚିତେ ସଂସାର ନିସ୍ତାରେ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଚତୁର୍ଥସ୍କନ୍ଧେ ଧ୍ରୁବଚରିତେ ନାମ ଅଷ୍ଟମୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।